କଣ ହେଲା? ଆମେ କାହିଁକି ପଞ୍ଚୁକ ପାଳନ କରିବୁ? ସେଟା ତ ବୁଢାବୁଢୀ ମାନେ ପାଳନ କରିବା କଥା। ଆମର ସେ ପାଳନ କରିବାର ବୟସ ହେଇନି। ଆପଣମାନେ ବି ଏମିତି ଭାବୁଛନ୍ତି ନା? ମୁଁ ଯେତେବେଳେ ମୋ ଘରେ ପଞ୍ଚୁକ ପାଳନ କରିବା ବିଷୟରେ କହିଥିଲି, ସମସ୍ତେ ମୋ ଉପରେ ଏମିତି ହସିଥିଲେ। କହିଲେ, "ତୁ କଣ ବୁଢୀ ହେଇଗଲୁଣି ଯେ ବୁଢାବୁଢୀଙ୍କ ଭଳିଆ ଯାଇକି ପଞ୍ଚୁକ ପାଳନ କରିବାକୁ ଭାବୁଛୁ? ଏତେ ଧର୍ମ କରିବୁ କଣ?" ସେମାନେ ଏଥିପାଇଁ ହସୁଥିଲେ କାରଣ ସେମାନେ ଆ ପଛରେ ମୁଖ୍ୟ କାରଣ ଜାଣିନାହାନ୍ତି ନା। କିନ୍ତୁ ମୁଁ ତ ଜାଣିଛି ନା ପଞ୍ଚୁକ ପାଳନ ପଛରେ କଣ ସବୁ ଫାଇଦା ଅଛି। ଆଉ ମତେ ସବୁ ସେ ଫାଇଦା ଦରକାର। ଆଉ ଆପଣମାନେ ଯଦି ସେ ଫାଇଦା ପାଇବାକୁ ଚାହୁଁଛନ୍ତି ଆଉ ପଞ୍ଚୁକ ବ୍ରତ ପାଳନ କରିବା ଦ୍ୱାରା କଣ ସବୁ ଲାଭ ହୁଏ ଜାଣିବାକୁ ଚାହୁଁଛନ୍ତି, ଏଟା କୋଉ ବୟସର ପିଲାମାନେ ପାଳନ କରିବା ଦରକାର, କୋଉମାନେ ପାଳନ କରିବା ଉଚିତ, ଆର କିଛି ସମୟ ଅଛି କି ଆର କିଛି ବୟସ ଅଛି କି ଜାଣିବାକୁ ଚାହୁଁଛନ୍ତି, ଏ ଫୁଲ୍ ଭିଡିଓକୁ ଦେଖିବେ। ଜମା ବି ସ୍କିପ୍ କରିବେନି। ଭିଡିଓର ଏଣ୍ଡ ସୁଦ୍ଧା ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ନିହାତି ମିଳିଯିବ। ଭିଡିଓକୁ ଜମା ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ହେଲା। ପଞ୍ଚୁକ ପାଳନର ତ ବହୁତ ସାରା ବିଧି ରହିଛି। ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତିକି ଆମକୁ ସକାଳୁ ବଡି ଭୋର ଉଠିବାକୁ ପଡେ, ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇବାକୁ ପଡେ, ବୃନ୍ଦାବତୀଙ୍କ ପାଖରେ ଅଁଳା ଗଛକୁ ପୂଜା କରିବାକୁ ପଡେ, ତାଙ୍କ ପାଖରେ ମୁରୁଜ ପକେଇବାର ଥାଏ। ତାପରେ ଆମେ ସମସ୍ତେ ମିଶିକି ପୂଜା ଅର୍ଚ୍ଚନାରେ ଲାଗିଯାଉ। ଭଜନ କୀର୍ତ୍ତନ ସବୁଆଡେ କରାଯାଏ। ତା ସହିତ ଦିନ ସାରା ଆମେ ସାତ୍ବିକ ଭୋଜନ କରୁ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଭୋଜନ ଖାଇବାର ଆଉ କିଛି ଦେଶୀ ଖାଦ୍ୟ ଖାଇବାର ବିଧି ରହିଛି। ତାପରେ ସନ୍ଧ୍ୟା ସମୟରେ ଆକାଶ ଦୀପ ବସେଇବାର ବିଧି ରହିଛି। ଆଉ ରାତିରେ ଭୋଜନ ବାରଣ କରାଯାଇଥାଏ। ଏ ସମସ୍ତ କାରଣ ତ ଆପଣମାନେ ଜାଣିଥିବେ। ଆ ପଛରେ ଲୁଚି ରହିଥିବା ପୌରାଣିକ କାରଣ ଆପଣମାନେ ସମସ୍ତେ ଜାଣିଥିବେ। ଘର ଲୋକ ଆପଣମାନଙ୍କୁ ନିହାତି କହିଥିବେ। କିନ୍ତୁ ଆ ପଛରେ ଗୋଟେ ବହୁତ ବଡ ସାଇନ୍ସ ଲୁଚିକି ରହିଛି। ସେ ବିଷୟରେ କଣ ଆପଣ ଜାଣିଛନ୍ତି? ଆସନ୍ତୁ ଏଇ ଭିଡିଓରେ ସେଇ ସାଇନ୍ସ ଗୁଡ଼ିକ କଣ ଲୁଚିକି ରହିଛି ସେ ବିଷୟରେ ଆମେ ଡିସ୍କସନ କରିବା। ସକାଳୁ ଉଠି ଗାଧେଇବା କାହିଁକି ଜରୁରୀ? ଆପଣମାନେ ଜାଣିଛନ୍ତି ପଞ୍ଚୁକ ସବୁବେଳେ ଶୀତ ଦିନର ଆରମ୍ଭରୁ ପଡେ। ଆଉ ଶୀତ ଦିନର ଆରମ୍ଭରୁ ସବୁବେଳେ ଆପଣ ଜାଣିଛନ୍ତି ଆଟମସ୍ଫିୟର ଥଣ୍ଡା ଥାଏ। ଆମକୁ ଥଣ୍ଡା ଜ୍ୱର ଜନିତ ରୋଗ ହବାର ଚାନ୍ସ ଥାଏ। ଆଉ ଆମ ବଡି ଇନଫେକ୍ସନ ଫେସ୍ କରିବାର ଚାନ୍ସ ଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଜଳ ତାର ମିନିମମ୍ ଟେମ୍ପରେଚରରେ ବା ତାର ଅରିଜିନାଲ ତାପମାତ୍ରାରେ ଥାଏ। ଆଉ ସେତେବେଳେ ଆମେ ଯଦି ସକାଳୁ ସକାଳୁ ଉଠି ସ୍ନାନ କରିବା, ତା ଦ୍ୱାରା ଆମେ ସେ ଜଳର ଅରିଜିନାଲ ଟେମ୍ପରେଚରକୁ ଫିଲ୍ କରିପାରିବା, ଯାହା ଦ୍ୱାରା ଆମେ ନିଜକୁ ଥଣ୍ଡା ଜ୍ୱରରୁ ନିବୃତ୍ତ ରଖିପାରିବା। ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା ଆମେ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ପାଇଥାଉ। ଏହା ହେଉଛି ଆମର ଆୟୁର୍ବେଦ ଶାସ୍ତ୍ର ଆଉ ବିଜ୍ଞାନ ସମ୍ମତ କାରଣ। ସମସ୍ତ ସାଇନ୍ସ ବି ଏଟାକୁ ପ୍ରୁଭ୍ କରିକି ଦେଖେଇଛି। ଫାର୍ଷ୍ଟ କଥା ଗଲା। ସେକେଣ୍ଡ ହେଲା ଅଁଳା ଗଛ ଆଉ ଆମେ ତୁଳସୀ ଗଛକୁ କାହିଁକି ପୂଜା କରୁ? ଅଁଳା ଗଛର ଉପକାରିତା କେତେ ମୁଁ ତ ଅଲରେଡି ତାର ଭିଡିଓ ବନେଇ ସାରିଛି। ତାକୁ ମୁଁ ଅଲରେଡି ଚ୍ୟାନେଲରେ ଅପଲୋଡ କରିଦେଇଛି। ଆପଣ ଯାଇ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ, ନହେଲେ ତଳେ ଲିଙ୍କ ବି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠିକି ଯାଇକି ବି ଦେଖିପାରିବେ। ଅଁଳା ଗଛର ତ ବହୁତ ଭଲ ଫାଇଦା ଆମେ ଜାଣିଛେ। ସେମିତି ତୁଳସୀ ଗଛ ମଧ୍ୟ ବହୁତ ପରିମାଣରେ ଅମ୍ଳଜାନ ଛାଡିଥାଏ ବାୟୁମଣ୍ଡଳକୁ। ସକାଳୁ ସକାଳୁ ଆମେ ପୂଜା କଲା ବେଳେ ତାଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ ସମୟ ଅତିବାହିତ କରୁ, ଆମେ ଅଧିକ ଫ୍ରେଶ ଏୟାର ପାଇଥାଉ। ଆମ ବଡି ଅମ୍ଳଜାନ ଯୁକ୍ତ ବାୟୁ ଆମ ଭିତରକୁ ଯାଏ, ଯାହା ଦ୍ୱାରା ଆମ ମସ୍ତିଷ୍କ ଉପରେ ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡେ। ଆମ ବଡିର ଇମ୍ୟୁନ ସିଷ୍ଟମ ଗ୍ରୋଥ ହୁଏ। ଆଉ ଆମେ ଆଗକୁ ଆସୁଥିବା ବଡ ଶୀତକୁ ଫେସ୍ କରିବା ପାଇଁ ଆମ ଭିତରେ ଏନର୍ଜି କ୍ରିଏଟ କରିପାରୁ। ଇଏ ହେଇଗଲା ସେକେଣ୍ଡ କଥା। ଥାର୍ଡ କଥା ଆସିଲା ଆମେ ମୁରୁଜ କାହିଁକି ପକଉ? ମୁରୁଜରେ ଆପଣମାନେ ଜାଣିଛନ୍ତି ବିଭିନ୍ନ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ସିମେଟ୍ରିକାଲ ଫିଗର ଆମେ ମାନେ ବନେଇଥାଉ। ଯେତେବେଳେ ଶୀତ ଦିନରେ ଆମ ବ୍ରେନ୍ ଅତ୍ୟଧିକ ଥଣ୍ଡା କାରଣରୁ ସ୍କୁଇଜ ହେଇଯାଇଥାଏ ବା ସ୍ଥିର ହବାକୁ ଲାଗିଥାଏ, ଆମେ ସେଇ ସିମେଟ୍ରିକାଲ ଫିଗରକୁ ରଙ୍ଗ ବେରଙ୍ଗର ଚିତ୍ରକୁ ବାରମ୍ବାର ଦେଖିବା ଦ୍ୱାରା ଆମ ବ୍ରେନ୍ ଧୀରେ ଧୀରେ ଆକ୍ଟିଭ ହବାକୁ ଲାଗେ। ଇଏ ତ ହେଇଗଲା ଆମର ମୁରୁଜ ପକେଇବାର ଫାଇଦା। କିନ୍ତୁ ଆମକୁ ପଞ୍ଚୁକରେ ସାତ୍ବିକ ଭୋଜନ ଖାଇବାକୁ କାହିଁକି କୁହାଯାଏ? ଆପଣ ତ ଜାଣିଛନ୍ତି କାର୍ତ୍ତିକ ମାସ ସାରା ଆମକୁ ଆମିଷ ସେବନ କରିବାକୁ ବାରଣ କରାଯାଇଥାଏ। କାହିଁକି? କାହିଁକି ନା ଶୀତର ଆଗମନରେ ଆମ ଶରୀରର ଇମ୍ୟୁନି ସିଷ୍ଟମ ପୁରାପୁରି ଡାଉନ ହେଇଯାଏ। ଯାହାଦ୍ୱାରା ଆମକୁ ବହୁତ ସାରା ଆଲର୍ଜି, ଇନଫେକ୍ସନ ଏସବୁ ହବାର ଚାନ୍ସ ଥାଏ। ସେଥିପାଇଁ ଆମିଷ ଭୋଜନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ। କାହିଁକି ନା ଏସବୁ ଖାଇବା ଦ୍ୱାରା ଆମକୁ ଆଲର୍ଜି ବା ଇନଫେକ୍ସନ ହବାର ଚାନ୍ସ ଅଛି। ତା ସହିତ ଆମେ ଯୋଉ ସାତ୍ବିକ ଭୋଜନ ଖାଉ, ଆମର ସାଧାରଣତଃ ଓଡ଼ିଆ ଖାଦ୍ୟ ସମସ୍ତ ଘିଅ ଦ୍ୱାରା କିମ୍ବା ବିଭିନ୍ନ ପ୍ରକାର ଗରମ ମସଲାରୁ ପ୍ରସ୍ତୁତ କରାଯାଏ। ଆ ଦେହରେ ପିଆଜ ରସୁଣ ପଡ଼ିନଥାଏ। ତେଣୁକରି ଏସବୁ ଜିନିଷ ଖାଇବା ଦ୍ୱାରା ଆମର ଇମ୍ୟୁନି ସିଷ୍ଟମ ଗ୍ରୋଥ ହୁଏ। ଆଉ ଆମେ ଆଗକୁ ଆସୁଥିବା ଇନଫେକ୍ସନକୁ ଫେସ୍ କରିବା ପାଇଁ ଆମ ବଡିକୁ ପୁରା ପାୱାରଫୁଲ କରିପାରୁ ବା ଷ୍ଟ୍ରଙ୍ଗ କରିପାରୁ। ଏହା ହେଇଗଲା ଖାଇବାର କଥା। ସନ୍ଧ୍ୟାବେଳେ ଆକାଶ ଦୀପ ଜଳିବାର ବିଧି ରହିଛି। ଏମିତି କଣ ପାଇଁ ହୁଏ? ଶୀତ ଦିନର ଆରମ୍ଭରେ ବହୁତ ଗୁଡେ କୀଟ ପତଙ୍ଗ ମାନେ ଜନ୍ମ ହୁଅନ୍ତି ଆଉ ସେମାନେ ଆମ ଜୀବନକୁ ବ୍ୟତିହତ କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ଘର ସାମ୍ନାରେ ଦୀପ ଜାଳିବା ଦ୍ୱାରା ସେଇ କୀଟ ପତଙ୍ଗ ମାନେ ଘରଠାରୁ ଦୂରେଇ ରୁହନ୍ତି। ସେଥିପାଇଁ ଘର ବାହାରେ କିଛି ଦୂରତାରେ ବା କିଛି ଉଚ୍ଚତାରେ ଆମମାନଙ୍କର ଆକାଶ ଦୀପ ଜାଳିବାର ବିଧି ରହିଛି। ଆଉ ରହିଲା ରାତିରେ ଖାଦ୍ୟ ନିଷେଧ କଥା। ଯେହେତୁ ଶୀତର ପ୍ରଭାବ ଅଧିକ ଥାଏ ଆଉ ସୂର୍ଯ୍ୟଙ୍କ ପ୍ରଭାବ କମ୍ ଥାଏ, ସୂର୍ଯ୍ୟଙ୍କର କମ୍ ପ୍ରଭାବ ଯୋଗୁଁ ଆମ ପଚନ ତନ୍ତ୍ର ଠିକ୍ ଭାବରେ କାମ କରେନି। ଆଉ ଆମ ପଚନ ତନ୍ତ୍ର ଠିକ୍ ଭାବରେ କାମ ନ କରିବା ହେତୁ ଆମେ ଖାଇଥିବା ଖାଦ୍ୟ ଭଲ ଭାବରେ ହଜମ ହେଇପାରେନି।
ସେଥିପାଇଁ ସବୁବେଳେ ଏହି କିଛି ଦିନ ପର୍ଯ୍ୟନ୍ତ ଆମକୁ ରାତିରେ ଖାଇବାକୁ ବାରଣ କରାଯାଏ। କାହିଁକି ନା ଧୀରେ ଧୀରେ ଆଗକୁ ଆଟମସ୍ଫିୟର ଚେଞ୍ଜ ହେବା ସହିତ ଆମ ବଡି ରେଡି ହେଇଯାଏ ଶୀତ ଦିନକୁ ଫେସ୍ କରିବା ପାଇଁ। ଏଇ ସମୟରେ ଯୋଉ ଚେଞ୍ଜେସ୍ ହଉଥାଏ ଏଇ ଚେଞ୍ଜେସ୍ ସହିତ ଆକ୍ୱାଣ୍ଟେଡ୍ ହବା ପାଇଁ ଏତେ ସାରା ରୁଲ୍ସ ରେଗୁଲେସନ ଆମ ପୂର୍ବପୁରୁଷ ମାନେ ବନେଇ ଦେଇ ଯାଇଛନ୍ତି ପଞ୍ଚୁକ ଦ୍ଵାରା। କଣ ହେଲା ଏତେ ସବୁ ଫାଇଦା ଜାଣିଲା ପରେ ବି କଣ ଆପଣମାନେ ବି ପଞ୍ଚୁକ ବ୍ରତ ପାଳନ କରିବେ ନା କରିବେନି? ଆଜିର ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରି ଜଣେଇବେ। ମୋ ଭିଡିଓଟି ଯଦି ଆପଣମାନଙ୍କୁ କିଛି ବି ଇନଫର୍ମେସନ ଦଉଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭଲ ଲାଗିଲେ ଭିଡିଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ମତେ କମେଣ୍ଟ କରି ଜଣେଇବେ। ଆଉ ଆଜିର ଭିଡିଓଟି କେମିତି ଲାଗିଲା ସେଇଟା ବି ମତେ କମେଣ୍ଟ କରି ଜଣେଇବେ। ହରେ କୃଷ୍ଣ।